ୟେସ୍, ତ 10 ମିନିଟ୍ ୱାନ୍ କନସେପ୍ଟ ସିରିଜ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ସିରିଜ୍ରେ ଆମେ ଯେତିକି ହାର୍ଡ଼ ହାର୍ଡ଼ କନସେପ୍ଟ ଗୁଡ଼ିକ ଅଛି ସେଗୁଡ଼ିକୁ ଡିକୋଡ୍ କରିବାକୁ ଚେଷ୍ଟା କରୁଛେ ଏବଂ ତାକୁ 10 ମିନିଟ୍ ଭିତରେ ବୁଝିବା ପାଇଁ ଚେଷ୍ଟା କରୁଛେ। ତ ଆଜିର ଆମର ଯେଉଁ ଟପିକ୍ଟି ଅଛି ସେ ହେଉଛି ଏକଦଳୀୟ, ଦୁଇଦଳୀୟ ଏବଂ ବହୁଦଳୀୟ ବ୍ୟବସ୍ଥା ବିଷୟରେ। ତ ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ତ ଫାର୍ଷ୍ଟ କନସେପ୍ଟ କ'ଣ? ଏଇ ଯେଉଁ କନସେପ୍ଟଟି ଆସିଛି ଏଇଟା ହେଉଛି ଆମର ପଲିଟିକାଲ ସାଇନ୍ସର ଯେଉଁ ସେକେଣ୍ଡ ଚାପ୍ଟର ତୁମର ଅଛି, ୟୁନିଟ୍ 1ର ସେକେଣ୍ଡ ଚାପ୍ଟର, ସେଇ ଯେଉଁ ରାଜନୈତିକ ଦଳ ଅଛି, ରାଜନୈତିକ ଦଳୀୟ ବ୍ୟବସ୍ଥା ଅଛି ବା ଭାରତରେ ରାଜନୈତିକ ଦଳ ଗୁଡ଼ିକ ଅଛି, ସେଇଥିରୁ ଆସିଛି। ତ ଫାର୍ଷ୍ଟ ଆମେ ବୁଝିବା ଯେ ରାଜନୈତିକ ଦଳୀୟ ବ୍ୟବସ୍ଥା କ'ଣ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଆମେ ସମସ୍ତେ ଜାଣିଛେ ଯେ ଆମର ଯେଉଁ ଦୁଇ ପ୍ରକାର ଗଣତନ୍ତ୍ର ଥାଏ, ଗୋଟେ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ହେଉଛି ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। ତ ମେନଲି ଯେଉଁ ପରୋକ୍ଷ ଗଣତନ୍ତ୍ର ଅଛି, ସେଇ ପରୋକ୍ଷ ଗଣତନ୍ତ୍ର ଗୁଡ଼ିକରେ ଯେଉଁ ଶାସନ ବ୍ୟବସ୍ଥାରେ ମେନଲି ରାଜନୈତିକ ଦଳ ଗୁଡ଼ିକ ଦେଖିବାକୁ ମିଳିଥାନ୍ତି। ତ ଆମେ ଜାଣିଛେ ଆମର ଭାରତ, ଆମେରିକା, ଇଂଲଣ୍ଡ ଏଇପରିକା ଯେଉଁ ଦେଶ ଗୁଡ଼ିକ ଅଛି ସମସ୍ତେ ଫଲୋ କରିଥାନ୍ତି ପରୋକ୍ଷ ଗଣତନ୍ତ୍ରକୁ। ତ ଆମ ଏଇ ଟାଇପ୍ର ଦେଶ ଗୁଡ଼ିକରେ ମେନଲି ରାଜନୈତିକ ଦଳୀୟ ବ୍ୟବସ୍ଥା ଦେଖାଯାଏ ବା ରାଜନୈତିକ ଦଳ ଗୁଡ଼ିକ ଦେଖାଯାଇଥାନ୍ତି। ତ ଏଥିରେ କ'ଣ ହେଉଛି ନା ବିଶ୍ୱର ବିଭିନ୍ନ ଦେଶରେ ସେମାନଙ୍କ ସମ୍ବିଧାନ ଏବଂ ରାଜନୈତିକ ପରିବେଶ ଅନୁଯାୟୀ ଭିନ୍ନ ଭିନ୍ନ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ତ ଏଇ ଯେଉଁ ମୁଁ ଏବେ କହୁଥିଲି ଯେ ଇଣ୍ଡିଆ ହଉ କି ଆମେରିକା ହଉ, ଇଂଲଣ୍ଡ ହଉ, ସବୁ ଦେଶରେ ଦଳୀୟ ବ୍ୟବସ୍ଥା ଦେଖାଯାଆନ୍ତି, କିନ୍ତୁ ସମସ୍ତଙ୍କର ଦଳୀୟ ବ୍ୟବସ୍ଥା ଭିନ୍ନ ଭିନ୍ନ ପ୍ରକାରର ଥାଏ। ତ ସେମାନେ ତାଙ୍କ ନିଜ ଆକର୍ଡିଙ୍ଗଲି ସେମାନେ ନେଇଥାନ୍ତି ଯେ ଆମେ କେଉଁ ଦଳୀୟ ବ୍ୟବସ୍ଥା ଗ୍ରହଣ କରିବୁ, ଯେ ଏକଦଳୀୟ ବ୍ୟବସ୍ଥା କି ଦୁଇ ଦଳୀୟ ବ୍ୟବସ୍ଥା କିମ୍ବା ବହୁଦଳୀୟ ବ୍ୟବସ୍ଥା କେଉଁଟା ଗ୍ରହଣ କରିବୁ। ସେ ତାଙ୍କ ଭିନ୍ନ ଭିନ୍ନ କ'ଣ ନା ତାଙ୍କର ପରିବେଶ ଅନୁଯାୟୀ ଭିନ୍ନ ଭିନ୍ନ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ତ ମୁଖ୍ୟତଃ ଏଇ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକଦଳୀୟ ବ୍ୟବସ୍ଥା, ଆଉ ଗୋଟେ ହେଉଛି ଦୁଇ ଦଳୀୟ ବ୍ୟବସ୍ଥା ଏବଂ ଆରୋଟି ହେଉଛି ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟିପାର୍ଟି ସିଷ୍ଟମ। ତ ଆମେ ଫାର୍ଷ୍ଟ ବୁଝିବା ଏକଦଳୀୟ ବ୍ୟବସ୍ଥା ବିଷୟରେ ବା ୱାନ୍ ପାର୍ଟି ସିଷ୍ଟମ ବିଷୟରେ। ଓକେ, ତ ଯେଉଁ ଶାସନ ବ୍ୟବସ୍ଥାରେ କେବଳ ଗୋଟିଏ ରାଜନୈତିକ ଦଳକୁ ସରକାର ଗଠନ କରିବା ଏବଂ ନିୟନ୍ତ୍ରଣ କରିବାର ଅଧିକାର ଥାଏ, ସେହି ବ୍ୟବସ୍ଥାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ତ ସେଇଠି କ'ଣ ଥାଏ? ସେଇଠି ଗୋଟିଏ କେବଳ ରାଜନୈତିକ ଦଳ ଥାଏ। ଓକେ, ଏବଂ ଏଠାରେ ଅନ୍ୟ କୌଣସି ବିରୋଧୀ ଦଳ ଗଠନ କରିବାକୁ ଅନୁମତି ମିଳିନଥାଏ। ତ ସେଇ ଦେଶ ଗୁଡ଼ାକରେ କ'ଣ ହୁଏ ନା ଗୋଟିଏ ମାତ୍ର ଦଳ ଦେଖିବାକୁ ମିଳେ। ଓକେ, ତ ତାର ଏକ୍ଜାମ୍ପଲ ଗୁଡ଼ାକ ହେଉଛି କ'ଣ ନା ଉଦାହରଣ ସେଇ ଦେଶ ଗୁଡ଼ାକର ହେଉଛି ଚୀନ, କ୍ୟୁବା ଏବଂ ଉତ୍ତର କୋରିଆ ବା ଯାହାକୁ ଆମେ ନର୍ଥ କୋରିଆ ବୋଲି କହିଥାଉ। ଓକେ, ଏବଂ ଚୀନରେ ଯେଉଁ ପାର୍ଟି ଅଛି ତାକୁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବୋଲି କୁହାଯାଏ। ତାପରେ ତାର ବୈଶିଷ୍ଟ୍ୟ ବା ଫିଚର ଗୁଡ଼ିକ ଦେଖିବା। ତ ସେଇ ଦେଶ ଗୁଡ଼ାକରେ କେବଳ ଗୋଟିଏ ଦଳର ସର୍ବମୟ କ୍ଷମତା ଥାଏ ବା ଗୋଟିଏ ଦଳ ଥାନ୍ତି। ଓକେ, ଏବଂ ତାଙ୍କର ସେଇଟା ସୁପ୍ରିମ ପାୱାର ହେଇଥାଏ ସେ ଦଳଟା। ତାପରେ ହେଉଛି କୌଣସି ବୈଧ ବିରୋଧୀ ଦଳ ନଥାନ୍ତି ବା କୌଣସି ପ୍ରକାର ବିରୋଧୀ ଦଳ ସେଠି ଦେଖାଯାଏ ନାହିଁ। ତାପରେ ହେଉଛି କ'ଣ, ନିର୍ବାଚନ ପ୍ରକ୍ରିୟା କେବଳ ସେହି ଗୋଟିଏ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ସୀମିତ ଥାଏ। ଓକେ, ତ ସେଇଠି କ'ଣ ହୁଏ ନା ଗୋଟିଏ ଦଳର ଯେଉଁ ପ୍ରାର୍ଥୀମାନେ ଥାନ୍ତି ତାଙ୍କମାନଙ୍କ ଭିତରେ ଇଲେକ୍ସନ୍ ହୁଏ, ବୁଝିଲା? ତ ଅନ୍ୟ କୌଣସି ବିରୋଧୀ ଦଳ ନଥାନ୍ତି। ଓକେ, ନେକ୍ସଟ ତାପରେ ଦେଖିବା ସୁଗୁଣ ବା ଏକଦଳୀୟ ବ୍ୟବସ୍ଥାର ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକ। ସୁଗୁଣ ଫାର୍ଷ୍ଟ ଦେଖିବା। ତ ସ୍ଥିର ସରକାର, ଏକଦଳୀୟ ବ୍ୟବସ୍ଥାରେ ସ୍ଥିର ସରକାର ଥାଏ, ବାରମ୍ବାର ସରକାର ବଦଳିବାର ଭୟ ନଥାଏ, ଯାହାଦ୍ୱାରା ନୀତି ଗୁଡ଼ିକ ଦୀର୍ଘକାଳୀନ ହୋଇଥାଏ। ଓକେ, ବାରମ୍ବାର ଯେହେତୁ ସରକାର ବଦଳି ନଥାଏ ତ ସେଇଠି କ'ଣ ହେଇଥାଏ ନା ନୀତି ଗୁଡ଼ିକ ଦୀର୍ଘକାଳୀନ ହୋଇଥାଏ। ତାପରେ ହେଉଛି ଦ୍ରୁତ ନିଷ୍ପତ୍ତି, କୌଣସି ବିରୋଧୀ ଦଳ ନଥିବାରୁ ସରକାର ଯେକୌଣସି ନିଷ୍ପତ୍ତି ଖୁବ୍ ଶୀଘ୍ର ନେଇପାରନ୍ତି। ଓକେ, ତାପରେ ହେଉଛି ଖର୍ଚ୍ଚ କମ୍ ହେଇଥାଏ ସେଠି, କେମିତି ନା ବଡ଼ ଧରଣର ନିର୍ବାଚନ ହେଇନଥାଏ, ବୁଝିଲା? ବା ବଡ଼ ଧରଣର ନିର୍ବାଚନ ପ୍ରଚାର ପାଇଁ ଅଧିକ ଅର୍ଥ ଅପଚୟ ହୁଏ, ଅଧିକ ଅର୍ଥ ଅପଚୟ ହୁଏ ନାହିଁ। ଓକେ, ବା ଯେମିତି ଆମେ ଜାଣିଛେ ଯେ ଗୋଟେ ଗୋଟେ ନିର୍ବାଚନ ହେଲେ ବା ଇଲେକ୍ସନ ହେଲେ ଏତେ ଏତେ ପଇସା ଆମର ଇଣ୍ଡିଆରେ ଖର୍ଚ୍ଚ ହେଉଛି, ତ ସେଇଭଳି ଭାବରେ ଯେଉଁ ଦେଶ ଗୁଡ଼ାକରେ ଏକଦଳୀୟ ବ୍ୟବସ୍ଥା ଅଛି ସେଠି କମ୍ ଖର୍ଚ୍ଚ ହୋଇଥାଏ। କ'ଣ ପାଇଁ ନା ନିର୍ବାଚନ ଯେହେତୁ ହେଇନଥାଏ, ନିର୍ବାଚନର ପ୍ରଚାର ପାଇଁ ଅଧିକ ଖର୍ଚ୍ଚ ହୁଏ ନାହିଁ। ନେକ୍ସଟ ହେଉଛି ଦୁର୍ଗୁଣ ଗୁଡ଼ିକ ଏବେ ଦେଖିବା। ଏଇ ତିନିଟା ପଏଣ୍ଟ ସୁଗୁଣର ଥିଲା। ଓକେ, ତାପରେ ଦୁର୍ଗୁଣର ହେଉଛି ଅଗଣତାନ୍ତ୍ରିକ ପଦ୍ଧତି, ଅର୍ଥାତ୍ ଜନସାଧାରଣଙ୍କ ପାଖରେ ବିକଳ୍ପ ବାଛିବାର କୌଣସି ସ୍ୱାଧୀନତା ନଥାଏ। ଓକେ, ଯେହେତୁ ଇଲେକ୍ସନ ହୁଏନି, ହେଲା, ଅଲଗା କୌଣସି ପଲିଟିକାଲ ପାର୍ଟି ନଥାଏ, କେବଳ ଗୋଟିଏ ପଲିଟିକାଲ ପାର୍ଟି ଥାଏ, ତ ଜନସାଧାରଣଙ୍କ ପାଖରେ କୌଣସି ପ୍ରକାର ବିକଳ୍ପ ନଥାଏ ଯେ ଆମେ ଅଲଗା କୌଣସି ପାର୍ଟିକୁ ବାଛିବୁ ବୋଲି। ଦେନ୍ ହେଉଛି ଏକଛତ୍ରବାଦ। ଏକଛତ୍ରବାଦରେ କ'ଣ, ଶାସକ ଦଳ ସମୟକ୍ରମେ ସ୍ୱେଚ୍ଛାଚାରୀ ହେଇଯାଏ ଏବଂ ଦୁର୍ନୀତିଗ୍ରସ୍ତ ହେଇଯାଏ। ଓକେ, ବା ହେବାର ସମ୍ଭାବନା ଥାଏ। ତାପରେ ହେଉଛି ମୌଳିକ ଅଧିକାରର କ୍ଷତି। ନାଗରିକମାନଙ୍କର ବାକ୍ ସ୍ୱାଧୀନତା ବା କଥା କହିବାର ସ୍ୱାଧୀନତା ଯେଉଁ ଏବଂ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ପ୍ରାୟତଃ ଛଡ଼ାଇ ନିଆଯାଇଥାଏ। ଓକେ, ଏଇଗୁଡ଼ାକ ଥିଲା ଦୁର୍ଗୁଣ। ନେକ୍ସଟ ଏବେ ଦେଖିବା ଦୁଇ ଦଳୀୟ ବ୍ୟବସ୍ଥା ବିଷୟରେ। ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଯେ ଯେଉଁ ଦେଶରେ ଦୁଇଟି ପଲିଟିକାଲ ପାର୍ଟି ଥାଏ। ଓକେ, ତ ଯେଉଁ ରାଜନୈତିକ ବ୍ୟବସ୍ଥାରେ ଅନେକ ଛୋଟ ଛୋଟ ଦଳ ଥାଇପାରନ୍ତି। ଓକେ, ଏଇ ଦୁଇଟା ପଲିଟିକାଲ ପାର୍ଟି ପରେ ଅଲଗା ଛୋଟ ଛୋଟ ଦଳ ଥାଇପାରନ୍ତି, କିନ୍ତୁ ମୁଖ୍ୟତଃ ଦୁଇଟି ପ୍ରମୁଖ ଦଳ ମଧ୍ୟରେ କ୍ଷମତା ବଦଳିଥାଏ। ଓକେ, ତ ଦୁଇଟା ପ୍ରମୁଖ ଦଳ ଥାନ୍ତି ଏବଂ କିଛି ଛୋଟ ଛୋଟ ପାର୍ଟି ଥାଇପାରନ୍ତି, କିନ୍ତୁ ପ୍ରମୁଖ ସେଇ ଦୁଇଟା ପାର୍ଟିକୁ ଧରାଯାଇଥାଏ। ତାହାକୁ କ'ଣ କୁହାଯାଏ ନା ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଏଥିରେ ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରେ ଏବଂ ଅନ୍ୟ ଦଳଟି ମୁଖ୍ୟ ବିରୋଧୀ ଦଳ ଭାବେ କାର୍ଯ୍ୟ କରେ। ଓକେ, ତାର ଉଦାହରଣ ହେଉଛି ଆମେରିକା ଏବଂ ବ୍ରିଟେନ। ଯଦି ଆମେରିକାରେ ଆମେ ଦେଖିବା, ଆମେରିକାରେ ଯେଉଁ ଦୁଇଟି ପଲିଟିକାଲ ପାର୍ଟି ଅଛନ୍ତି, ଗୋଟେ ହେଉଛି ଡେମୋକ୍ରାଟିକ୍ ଏବଂ ଆଉ ଗୋଟେ ହେଉଛି ରିପବ୍ଲିକାନ ପାର୍ଟି। ସେମିତି ବ୍ରିଟେନରେ ଯେଉଁ ପଲିଟିକାଲ ପାର୍ଟି ଗୁଡ଼ାକ ଅଛି, ଗୋଟେ ହେଉଛି ଲେବର ପାର୍ଟି ଏବଂ ଆଉ ଗୋଟେ ହେଉଛି କ'ଣ କନଜରଭେଟିଭ ପାର୍ଟି। ଓକେ, ତ ଫିଚର ଗୁଡ଼ାକ ଦେଖିବା। ବୈଶିଷ୍ଟ୍ୟ ଦୁଇ ଦଳୀୟ ବ୍ୟବସ୍ଥାର: ଦୁଇଟି ଶକ୍ତିଶାଳୀ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୁଏ, ଶାସନରେ ସ୍ପଷ୍ଟ ଜନାଦେଶ ମିଳିଥାଏ, ଗୋଟିଏ ଦଳ କ୍ଷମତାରେ ରହିଲେ ଅନ୍ୟ ଦଳଟି ସଚେତନ ପହରାଦାର ସଦୃଶ କାର୍ଯ୍ୟ କରେ। ବୁଝିହେଲା? ନେକ୍ସଟ ହେଉଛି ସୁଗୁଣ ଏବଂ ଦୁର୍ଗୁଣ ଦେଖିବା ଦୁଇ ଦଳୀୟ ବ୍ୟବସ୍ଥାର। ଫାର୍ଷ୍ଟ ଦେଖିବା ସୁଗୁଣ, ରାଜନୈତିକ ସ୍ଥିରତା। ବୁଝିହେଲା? ତ ଏହି ବ୍ୟବସ୍ଥାରେ ସରକାର ସହଜରେ ଭାଙ୍ଗିଯାଏ ନାହିଁ ଏବଂ ନିଜର କାର୍ଯ୍ୟକାଳ ପୂରଣ କରେ। ଦେନ୍ ହେଉଛି ତାପରେ ସରଳ ବିକଳ୍ପ। ମତଦାତାଙ୍କ ପାଇଁ ଦୁଇଟି ସ୍ପଷ୍ଟ ବିକଳ୍ପ ଥାଏ, ହେଲା, ଯେଉଁଟାରୁ ଗୋଟିଏ ବାଛିବାକୁ ପଡ଼ିଥାଏ, ଯେଉଁ ପଲିଟିକାଲ ପାର୍ଟିରୁ ଗୋଟାଏ ପଲିଟିକାଲ ପାର୍ଟିକୁ ବାଛିବାକୁ ପଡ଼ିଥାଏ, ଯାହାଦ୍ୱାରା ନିଷ୍ପତ୍ତି ନେବା ସହଜ ହୁଏ। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ସଶକ୍ତ ବିରୋଧୀ ଦଳ। ସରକାରଙ୍କ ଭୁଲ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ଏକ ଦୃଢ଼ ବିରୋଧୀ ଦଳ ସର୍ବଦା ଉପସ୍ଥିତ ଥାଏ। ଓକେ, ନେକ୍ସଟ ହେଉଛି ଦୁର୍ଗୁଣ ଗୁଡ଼ିକ ଦେଖିବା ଦୁଇ ଦଳୀୟ ବ୍ୟବସ୍ଥାର। ତ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ଏଇ ପଏଣ୍ଟ ଗୁଡ଼ାକୁ ଇମ୍ପୋର୍ଟାଣ୍ଟଲି ତମେ ବୁଝୁଥାଅ। ଓକେ, ଦୁର୍ଗୁଣରେ ଦେଖିବା, ଦୁର୍ଗୁଣରେ ହେଉଛି ସୀମିତ ପସନ୍ଦ। ଯେହେତୁ ଦୁଇଟା ପଲିଟିକାଲ ପାର୍ଟି ଥାଏ, ତ ତମକୁ ଦୁଇଟା ପଲିଟିକାଲ ଭିତରୁ ଦୁଇଟା ପଲିଟିକାଲ ପାର୍ଟି ଭିତରୁ ଗୋଟିଏ ବାଛିବାକୁ ପଡ଼ିଥାଏ। ଯଦି ଜଣେ ମତଦାତା ଉଭୟ ଦଳର ନୀତିକୁ ପସନ୍ଦ ନ କରନ୍ତି, ହେଲା, ଯଦି ଦୁଇଟା ଯାକର ପଲିଟିକାଲ ପାର୍ଟିର ନୀତି ଗୁଡ଼ିକ ପସନ୍ଦ ଆସୁନି ଲୋକମାନଙ୍କୁ, ତେବେ ମଧ୍ୟ ତାଙ୍କୁ ସେହି ଦୁଇଟି ମଧ୍ୟରୁ ଗୋଟିକୁ ହିଁ ବାଛିବାକୁ ପଡ଼େ। ଓକେ, ଆଉ କିଛି ଅପସନ୍ ନଥାଏ, ସୀମିତ ପସନ୍ଦ। ନେକ୍ସଟ ହେଉଛି ପୋଲାରାଇଜେସନ ବା ଧ୍ରୁବୀକରଣ। ଧ୍ରୁବୀକରଣ କ'ଣ? ଦେଶର ରାଜନୀତି ଦୁଇଟି ଚିନ୍ତାଧାରାରେ ବିଭକ୍ତ ହୋଇଯାଏ, ଯାହା ସମାଜରେ ମତଭେଦ ସୃଷ୍ଟି କରେ। ଓକେ, ନେକ୍ସଟ ହେଉଛି ଛୋଟ ଦଳଙ୍କ ଅବହେଳା। ଯେଉଁ ଛୋଟ ଦଳ ଗୁଡ଼ିକ ଥାନ୍ତି ସେମାନଙ୍କୁ ଅବହେଳା କରାଯାଏ। ଓକେ, ତ ଆଞ୍ଚଳିକ କିମ୍ବା ସଂଖ୍ୟାଲଘୁ ଗୋଷ୍ଠୀର ସମସ୍ୟା ଉପସ୍ଥାପନ କରିବା ପାଇଁ ଛୋଟ ଦଳ ଗୁଡ଼ିକୁ ସୁଯୋଗ ମିଳେ ନାହିଁ। ଓକେ, ନେକ୍ସଟ ଏବେ ଆସିବା ବହୁଦଳୀୟ ବ୍ୟବସ୍ଥାକୁ। ଓକେ, ତ ଆମେ ୱାନ୍ ପାର୍ଟି ସିଷ୍ଟମ ଦେଖିଲେ, ଏକଦଳୀୟ ବ୍ୟବସ୍ଥା ଯେଉଁଠି ଗୋଟେ ପଲିଟିକାଲ ପାର୍ଟି ଥାଏ, ଦୁଇ ଦଳୀୟ ବ୍ୟବସ୍ଥା ଦେଖିଲେ ଯେଉଁଠି ଦୁଇଟି ପଲିଟିକାଲ ପାର୍ଟି ଥାଏ, ଏବଂ ଏବେ ବହୁଦଳୀୟ ବ୍ୟବସ୍ଥା ଦେଖିବା ଯେଉଁଠି ଦୁଇଟିରୁ ଅଧିକା ପଲିଟିକାଲ ପାର୍ଟି ଥିବେ। ଓକେ, ଯେଉଁ ଶାସନ ବ୍ୟବସ୍ଥାରେ ଦୁଇରୁ ଅଧିକ ରାଜନୈତିକ ଦଳ ନିର୍ବାଚନ ଲଢ଼ନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେକୌଣସି ଦଳ ନିଜ ବଳରେ କିମ୍ବା ଅନ୍ୟ ଦଳ ସହ ମିଶି ସରକାର ଗଠନ କରିବାର ସମାନ ସୁଯୋଗ ପାଇଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଓକେ, ନେକ୍ସଟ ହେଉଛି ଏହାର ଉଦାହରଣ। ଉଦାହରଣ ଗୁଡ଼ିକ ହେଲା ଇଣ୍ଡିଆ, ଆମ ଭାରତରେ ବହୁଦଳୀୟ ବ୍ୟବସ୍ଥା ଅଛି, ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀ। ତାର ବୈଶିଷ୍ଟ୍ୟ ବା ଫିଚର ଗୁଡ଼ିକ ଦେଖିବା। ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ ଅନେକ ଦଳ ସକ୍ରିୟ ଥାନ୍ତି। ଓକେ, ଜାତୀୟ ସ୍ତର ହେଉଛି ନ୍ୟାସନାଲ ଲେବୁଲ, ଯେମିତି ଆମେ ଦେଖୁଛେ ଦିଲ୍ଲୀ। ଆଞ୍ଚଳିକ ମାନେ ରିଜନାଲ ଲେବୁଲ, ଯେମିତି ଆମେ ଦେଖୁଛେ ତୃଣମୂଳ ସ୍ତରରେ। ଓକେ, ଅନେକ ଦଳ ଗୁଡ଼ିକ ସକ୍ରିୟ ଥାନ୍ତି, ଆକ୍ଟିଭ ଥାନ୍ତି ବହୁତ ଦଳ। ତାପର ପଏଣ୍ଟ ହେଉଛି ପ୍ରାୟତଃ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ନ ମିଳିଲେ, ଏହାର ଅର୍ଥ ହେଉଛି ଯଦି ଗୋଟିଏ ଦଳକୁ ମେଜରିଟି ନ ମିଳୁଛି, ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ନ ମିଳୁଛି, ତାହେଲେ ସେମାନେ କ'ଣ କରନ୍ତି, କିଛି ଦଳ ମିଶି ମିଳିତ ସରକାର ଗଠନ କରିଥାନ୍ତି, ଯାହାକୁ କୋଆଲିସନ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ଓକେ, ନେକ୍ସଟ ହେଉଛି ସମାଜର ସମସ୍ତ ବର୍ଗର ପ୍ରତିନିଧିତ୍ୱ ଦେଖିବାକୁ ମିଳେ। ଭାବିନିଅ ସମାଜର କୌଣସି ଗୋଟେ ବର୍ଗ ଅଛି, ତାର କିଛି ଅସୁବିଧା ଅଛି, ସେ ଚାହିଁଲେ ଗୋଟେ ପଲିଟିକାଲ ପାର୍ଟି ତିଆରି କରିପାରିବ। ବୁଝିହେଲା? ଯେଉଁଟାକି ଅଛି ସୁବିଧା କ'ଣ ହୁଏ ବହୁଦଳୀୟ ବ୍ୟବସ୍ଥାରେ, ଏଇଟା ସୁବିଧା ହୁଏ। ବୁଝିହେଲା? ନେକ୍ସଟ ହେଉଛି ଏବେ ସୁଗୁଣ ଦେଖିବା ବହୁଦଳୀୟ ବ୍ୟବସ୍ଥାର। ଏଇଟା ହେଉଛି ପ୍ରକୃତ ଗଣତନ୍ତ୍ର। ଏହା ସବୁଠାରୁ ଅଧିକ ଗଣତାନ୍ତ୍ରିକ, କାରଣ ଏଠାରେ ଜନସାଧାରଣଙ୍କ ପାଖରେ ଅନେକ ଅନେକ ଗୁଡ଼ିଏ ବିକଳ୍ପ ଥାଏ। ଓକେ, ତ ଏଇ ପଲିଟିକାଲ ପାର୍ଟି ଭଲ ଲାଗିଲେ ସେ ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଭୋଟ ଦେବେ, ସେଇଟା ଭଲ ନ ଲାଗିଲେ ପୁଣି ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଭୋଟ ଦେବେ। ବୁଝିଲା? ନେକ୍ସଟ ହେଉଛି ସମସ୍ତଙ୍କ ପ୍ରତିନିଧିତ୍ୱ। ଯେହେତୁ ଇଣ୍ଡିଆ ହେଉଛି ଗୋଟେ କ'ଣ ଡାଇଭର୍ସ କଣ୍ଟ୍ରି, ବହୁତ ଗୁଡ଼ିଏ ଭାଷାଭାଷୀ ଲୋକ, ବହୁତ ଗୁଡ଼ିଏ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ବସବାସ କରନ୍ତି, ତ ସମସ୍ତଙ୍କ ପ୍ରତିନିଧିତ୍ୱ ନିହାତି ଭାବେ ଜରୁରୀ। ତ ଏଇଟା ହେଉଛି ଗୋଟେ ସୁଗୁଣ ବହୁଦଳୀୟ ବ୍ୟବସ୍ଥାର ଯେ ସମସ୍ତଙ୍କର ପ୍ରତିନିଧିତ୍ୱ ଏହାଦ୍ୱାରା ମିଳିପାରିଥାଏ। ତ କ'ଣ ବିଭିନ୍ନ ଜାତି, ଧର୍ମ, ଭାଷା ଏବଂ ଆଞ୍ଚଳିକ ଗୋଷ୍ଠୀ ନିଜ ନିଜର ଦଳ ଗଠନ କରି ନିଜର ଦାବି ଉପସ୍ଥାପନ କରିପାରନ୍ତି। ଓକେ, ନେକ୍ସଟ ହେଉଛି ନମନୀୟତା। ନମନୀୟତା ଅର୍ଥ କ'ଣ? ସରକାର କୌଣସି ଗୋଟିଏ ଚିନ୍ତାଧାରାରେ ଅନ୍ଧ ନ ହୋଇ ସମସ୍ତଙ୍କ ସହମତିରେ କାର୍ଯ୍ୟ କରିବାକୁ ପଡ଼ିଥାଏ ସରକାରଙ୍କୁ। ବୁଝିହେଲା? ଯେମିତି ଆମେ ଦୁଇ ଦଳୀୟ ବ୍ୟବସ୍ଥାରେ ଦେଖିଥିଲେ କ'ଣ ତାଙ୍କର ସେତିକି ନମନୀୟତା ନଥାଏ, ସରକାର ଯେଉଁ ନୀତିଟାକୁ ଫଲୋ କରୁଛି ସେଇଟାକୁ ଫଲୋ ମାନେ ତା ଅନ୍ଧ ହେଇକି ଫଲୋ କରିବାକୁ ପଡ଼େ। କିନ୍ତୁ ଏଇଥିରେ କ'ଣ ହୁଏ, ସରକାର ଗୋଟିଏ ଚିନ୍ତାଧାରାକୁ ଯଦି ଫଲୋ କରିବ ତାହେଲେ ତାକୁ ମେଜରିଟି ଭୋଟ୍ ମିଳିପାରିବନି। ଯେହେତୁ ସୋସାଇଟି ଡାଇଭର୍ସ ସୋସାଇଟି, ବହୁତ ଗୁଡ଼ିଏ ଧର୍ମ, ବର୍ଣ୍ଣ ଲୋକ ବସବାସ କରୁଛନ୍ତି। ବୁଝିହେଲା? ତ ସେଇଥିପାଇଁ କ'ଣ ହୁଏ ନା ସରକାରକୁ ନମନୀୟ ହେବାକୁ ପଡ଼ିଥାଏ। ତ ଗୋଟିଏ ଚିନ୍ତାଧାରାରେ ଅନ୍ଧ ନ ହୋଇ ସମସ୍ତଙ୍କ ସହମତିରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ଓକେ, ନେକ୍ସଟ ଏବେ ଦୁର୍ଗୁଣ ଦେଖିବା। ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣ କ'ଣ କ'ଣ ଅଛି? ଏଥିରେ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରାଜନୈତିକ ଅସ୍ଥିରତା। କ'ଣ ହୁଏ ନା ମିଳିତ ସରକାରରେ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ମତଭେଦ ହେଲେ ସରକାର ଯେକୌଣସି ସମୟରେ ଭାଙ୍ଗିଯିବାର ଆଶଙ୍କା ଥାଏ। ଅର୍ଥାତ୍ ଯଦି ଗୋଟେ ଟାଇମ୍ରେ ମିଳିତ ସରକାର ହେଇଛି, ଗୋଟେ ପଲିଟିକାଲ ପାର୍ଟିକୁ ମେଜରିଟି ନ ମିଳିଛି, ବହୁତ ଗୁଡ଼ିଏ ବା ତିନି ଚାରିଟା ପଲିଟିକାଲ ପାର୍ଟି ମିଶିକି ସରକାରକୁ ଆସିଛନ୍ତି, ତ ସେଥିରେ କ'ଣ ଯଦି ସେଇଥିରେ ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ମତଭେଦ ହେଲା ତାହେଲେ ସରକାର ଯେକୌଣସି ସମୟରେ ଭାଙ୍ଗିଯିବାର ଆଶଙ୍କା ଥାଏ। ଓକେ, ଏଇସବୁ ଜିନିଷ ଗୁଡ଼ାକ ଆମେ ଡିଟେଲ୍ସରେ ପଢ଼ିଛେ ଯେତେବେଳେ ୱାନ୍ ସଟ୍ ପଢ଼ିଥିଲେ ପଲିଟିକାଲ ପାର୍ଟି ଯେଉଁ ବିଷୟଟି। ଓକେ, ସେକେଣ୍ଡ ଚାପ୍ଟରକୁ ଆମେ ୱାନ୍ ସଟ୍ରେ ପଢ଼ିଛେ, ସେଇଥିରେ ପୁରା କ୍ଲିଅରଲି ଏଇସବୁ ଜିନିଷ ଗୁଡ଼ାକ ବୁଝିଛେ ଏବଂ ଏଇଠି ବି ତୁମେ କ୍ଲିଅର ହେଇଯାଅ ଆଉ ଥରେ। ଦେନ୍ ହେଉଛି କ'ଣ ଧୀମା ନିଷ୍ପତ୍ତି, ଅର୍ଥାତ୍ ସମସ୍ତ ଦଳର ସହମତି ନେବାକୁ ପଡ଼ୁଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ। ବୁଝିଲା? ନେକ୍ସଟ ହେଉଛି ସୁବିଧାବାଦୀ ରାଜନୀତି। ସୁବିଧାବାଦୀ ରାଜନୀତି କ'ଣ ନା କ୍ଷମତା ପାଇବା ପାଇଁ ଦଳଗୁଡ଼ିକ ପ୍ରାୟତଃ ନିଜର ଆଦର୍ଶ ତ୍ୟାଗ କରି ଅନ୍ୟ ଦଳ ସହ ମେଣ୍ଟ କରିଥାନ୍ତି। ବୁଝିଲା? ଭାବିନିଅ ଗୋଟେ ଦଳ ସୃଷ୍ଟି ହେଇଛି, ଦଳ ଗୋଟେ ପଲିଟିକାଲ ପାର୍ଟି ଗୋଟେ ରିଜନାଲ ଲେବୁଲରେ ବା ଆଞ୍ଚଳିକ ସ୍ତରରେ ସୃଷ୍ଟି ହେଇଛି ଗୋଟେ ଦଳ। ଓକେ, ତ ସିଏ ତାର ନିଜର ଆଦର୍ଶକୁ ଭୁଲି ଯଦି ମେଣ୍ଟ ସରକାର କରିଥାଏ ବା କୌଣସି ଗୋଟିଏ ପଲିଟିକାଲ ପାର୍ଟି ସହିତ ମିଶିକି ସରକାର କରିଥାଏ, ସେ ତାର ନିଜର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଗୁଡ଼ାକୁ ତାକୁ ଭୁଲି ଯିବାକୁ ପଡ଼ିଥାଏ। ବୁଝିଲା? ସେ ସୁବିଧା କ'ଣ ପାଇଥାଏ, ଯେଉଁଆଡ଼େ ଯେଉଁଆଡ଼େ ସେ କ'ଣ ମେଜରିଟି ପାଇଥାଏ ବା ଯେଉଁ ଯେଉଁ ପାର୍ଟି ସହିତ ମେଜରିଟି ମିଶିକି ସରକାର କରିବାକୁ ସୁବିଧା ପାଇଥାଏ ସେଇ ପାର୍ଟିର କଥା ସେ ଶୁଣିଥାଏ। ବୁଝିଲା? ତ ସୁବିଧା ଯେଉଁଠି ପାଇଲା ସେଇ ଅନୁସାରେ ଚାଲିଲା, ଅରିଜିନାଲ ପ୍ରୋବ୍ଲେମ୍ ଗୁଡ଼ାକ ଭୁଲି ଯାଇଥାଏ। ନେକ୍ସଟ ଏବେ ଦେଖିଦେବା ତୁଳନାତ୍ମକ ସାରଣୀ ଏକଦଳୀୟ ବ୍ୟବସ୍ଥା, ଦୁଇଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା ଭିତରେ। ଏକଦଳୀୟ ବ୍ୟବସ୍ଥାରେ ଦଳ ସଂଖ୍ୟା ଯଦି ଦେଖିବା ମାତ୍ର ଗୋଟିଏ ପ୍ରମୁଖ ଦଳ ଥାଏ, ଦୁଇଦଳୀୟ ବ୍ୟବସ୍ଥାରେ ଦୁଇଟି ପ୍ରମୁଖ ଦଳ ଥାଏ ଏବଂ ବହୁଦଳୀୟ ବ୍ୟବସ୍ଥାରେ କ'ଣ ହୁଏ ନା ଅନେକ ଜାତୀୟ ଓ ଆଞ୍ଚଳିକ ଦଳ ଥାଏ। ଏକଦଳୀୟ ବ୍ୟବସ୍ଥାରେ କ'ଣ ହୁଏ ନା ସ୍ଥିରତା ଯଦି ଦେଖିବା ବହୁତ ଅତ୍ୟନ୍ତ ଉଚ୍ଚ କୋଟିର ଥାଏ, ଇନ୍ the sense କି ହାଇ କ୍ୱାଲିଟିର ସ୍ଥିରତା ଥାଏ, ସ୍ଥିରତା ପୁରା ଥାଏ ସେଥିରେ ଏବଂ କେବେ ସେଠି ଭାଙ୍ଗି ନଥାଏ ସରକାର। ହେଲା, ଗୋଟିଏ ତ ପାର୍ଟି ଅଛି ଆଉ ଭାଙ୍ଗିବ କ'ଣ? ଦେନ୍ ତାପରେ ଦୁଇଦଳୀୟ ବ୍ୟବସ୍ଥାରେ ସାଧାରଣତଃ ସ୍ଥିର ଥାଏ ଏବଂ ଯେମିତି ଆମେ ଦେଖିବା ଆମେରିକାରେ ଏକ୍ଜାମ୍ପଲ୍ ତାଙ୍କର 4 ବର୍ଷ ପାଇଁ 4 ବର୍ଷରେ ଥରେ ଇଲେକ୍ସନ୍ ହୁଏ, ତ ସେ ସାଧାରଣ ଭାବରେ 4 ବର୍ଷ ଚାଲିଯାଏ। ବୁଝିହେଲା? କିନ୍ତୁ ପ୍ରୋବ୍ଲେମ୍ ହୁଏ ଏଇଠି ବହୁଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ଅସ୍ଥିର ସରକାର। ବୁଝିଲା? ଯଦି ମିଳିତ ସରକାର ହୁଏ ତାହେଲେ ସରକାରଟି ଅସ୍ଥିର ହୋଇଥାଏ। ତାପରେ ହେଉଛି ଜନସାଧାରଣଙ୍କ ପସନ୍ଦ। ଏକଦଳୀୟ ବ୍ୟବସ୍ଥାରେ କୌଣସି ବିକଳ୍ପ ନଥାଏ, ସେ ଗୋଟିଏ ପଲିଟିକାଲ ପାର୍ଟିରେ ସୀମିତ ହୋଇଥାନ୍ତି। ତାପରେ ହେଉଛି ଦୁଇଦଳୀୟ ବ୍ୟବସ୍ଥାରେ କ'ଣ ହୁଏ, ଯେହେତୁ ଦୁଇଟି ପଲିଟିକାଲ ପାର୍ଟି ଅଛି, ଆଇଦର ସେ ଗୋଟେ ପାର୍ଟି ଏ, ଭାବିନିଅ ଏଇଟା ହେଉଛି ପାର୍ଟି ଏ, ପାର୍ଟି ଏ କୁ ଭୋଟ ଦେବାକୁ ବାଧ୍ୟ, ନହେଲେ ନାହିଁ ପାର୍ଟି ବି କୁ ଭୋଟ ଦେବାକୁ ବାଧ୍ୟ, ତା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ ତାଙ୍କ ପାଖରେ। ଓକେ, ତାପରେ ହେଉଛି ବହୁଦଳୀୟ ବ୍ୟବସ୍ଥାରେ ଯଦି ଦେଖିବା ତାହେଲେ ଏଠି କ'ଣ ଥାଏ ନା ବହୁତ ଗୁଡ଼ିଏ ପଲିଟିକାଲ ପାର୍ଟି ଥିବାରୁ ଏଠି ବିକଳ୍ପ ଭଲ ଭାବରେ ଥାଏ ବା ବ୍ୟାପକ ଭାବରେ ଥାଏ। ଓକେ, ନେକ୍ସଟ ଯଦି ଦେଖିବା ଏକଦଳୀୟ ବ୍ୟବସ୍ଥାରେ ଶାସନର ପ୍ରକୃତି, ଏଠି ଏକଛତ୍ରବାଦୀ ବା କମ୍ୟୁନିଷ୍ଟ ରାଷ୍ଟ୍ର ଗୁଡ଼ିକରେ ଦେଖାଯାଏ। ତାପରେ ଦୁଇଦଳୀୟ ବ୍ୟବସ୍ଥାରେ ହେଉଛି କ'ଣ ନିୟନ୍ତ୍ରିତ ଗଣତନ୍ତ୍ର ଦେଖାଯାଏ ଏବଂ ବହୁଦଳୀୟ ବ୍ୟବସ୍ଥାରେ କ'ଣ ହୁଏ ନା ପୂର୍ଣ୍ଣ ଗଣତାନ୍ତ୍ରିକ ଓ ବିବିଧତାପୂର୍ଣ୍ଣ ରାଷ୍ଟ୍ର ଗୁଡ଼ିକରେ ଦେଖାଯାଏ। ବୁଝିଲା? ତାପରେ ଏବେ କନକ୍ଲୁଜନକୁ ଆସିବା। କନକ୍ଲୁଜନରେ କ'ଣ ନା ପରିଶେଷରେ କୁହାଯାଇପାରେ ଯେ କୌଣସି ଦଳୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ନିଖୁଣ ନୁହେଁ। ବୁଝିଲା? କେଉଁଟାକୁ ଆମେ ଭଲ କହିପାରିବାନି ଯେ ଏଇଟା ହେଉଛି ଭଲ କି ସେଇଟା ହେଉଛି ଭଲ, କି କେଉଁଟାକୁ ଆମେ ଖରାପ କହିପାରିବାନି। ହେଲା, କାହିଁକି ନା ପ୍ରତ୍ୟେକ ବ୍ୟବସ୍ଥାର ନିଜସ୍ୱ ଭଲ ଏବଂ ମନ୍ଦ ଦିଗ ରହିଛି, ଯେମିତି ଆମେ ଦେଖିଲେ। ଓକେ, ତ ଚୀନ ଭଳି ଦେଶ ଏକଦଳୀୟ ବ୍ୟବସ୍ଥା ମାଧ୍ୟମରେ, ଯେହେତୁ ଆମେ ଚୀନରେ କ'ଣ, ଯେହେତୁ ଚୀନରେ କ'ଣ ଅଛି ନା ଏକଦଳୀୟ ବ୍ୟବସ୍ଥା ଅଛି, ତ ସେଇ ଏକଦଳୀୟ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ସେମାନେ କ'ଣ ନା ଦ୍ରୁତ ଅର୍ଥନୈତିକ ପ୍ରଗତି ହାସଲ କରିଛନ୍ତି। ବୁଝିଲା? ତ ବହୁତ ଡେଭଲପମେଣ୍ଟ ସେମାନେ କରିଛନ୍ତି, ଦ୍ରୁତ ଅର୍ଥନୈତିକ ପ୍ରଗତି ଯଦି ଦେଖିବା ଇକୋନୋମିକ୍ କ୍ଷେତ୍ରରେ। ଏବଂ ଆମେରିକାରେ, ଆମେରିକା ଦୁଇ ଦଳୀୟ ବ୍ୟବସ୍ଥା ଦ୍ୱାରା ଦୀର୍ଘକାଳୀନ ସ୍ଥିରତା ବଜାୟ ରଖିଛି। ଓକେ, ଦେନ୍ ଅନ୍ୟପଟେ ଯଦି ଇଣ୍ଡିଆରେ ଦେଖିବା, ଭାରତ ଭଳି ଏକ ବିବିଧତାପୂର୍ଣ୍ଣ ଏବଂ ବିଶାଳ ଦେଶ ପାଇଁ ବହୁଦଳୀୟ ବ୍ୟବସ୍ଥା ସବୁଠାରୁ ଉପଯୁକ୍ତ, କାରଣ ଏହା ଦେଶର ପ୍ରତ୍ୟେକ କୋଣର ଅନୁନ୍ନତ ଓ ସଂଖ୍ୟାଲଘୁ ଶ୍ରେଣୀର ସ୍ୱରକୁ ସଂସଦ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଓକେ, ତ ଭାରତ ଭଳି ଗୋଟେ ବିବିଧତାପୂର୍ଣ୍ଣ ଡାଇଭର୍ସ କଣ୍ଟ୍ରି, ଯେଉଁଠି ବହୁ ଧର୍ମ ଭାଷାଭାଷୀ ଲୋକମାନେ ବସବାସ କରନ୍ତି, ବା ବିଶାଳ ଦେଶ ପାଇଁ ବହୁଦଳୀୟ ବ୍ୟବସ୍ଥା ସବୁଠାରୁ ଉପଯୁକ୍ତ ଅଛି। ଉପଯୁକ୍ତ ଅଛି କ'ଣ ପାଇଁ ନା କାରଣ ଏହା ଦେଶର ପ୍ରତ୍ୟେକ କୋଣ ଅନୁକୋଣର ଅନୁନ୍ନତ ସଂଖ୍ୟାଲଘୁ ଶ୍ରେଣୀର, ହେଲା, ଇଣ୍ଡିଆରେ ଯେଉଁଠି ଲୋକମାନେ ଥିଲେ ବି ସବୁ କ୍ଷେତ୍ରରୁ ବା ସବୁ ଶ୍ରେଣୀର ସ୍ୱରକୁ ସଂସଦ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି କିଏ ନା ବହୁଦଳୀୟ ବ୍ୟବସ୍ଥା। ଓକେ, ମୁଁ ଭାବୁଛି ତମେ ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଆଉ ଏବଂ ବହୁଦଳୀୟ ବ୍ୟବସ୍ଥା ବିଷୟ ପୁରା କ୍ଲିଅର ହେଇଯାଇଥିବ। ତାର ଫିଚର୍ସ ଗୁଡ଼ିକ ଆମେ ଦେଖିଲେ, ତାର ସୁଗୁଣ ଏବଂ ଦୁର୍ଗୁଣକୁ ଦେଖିଲେ ଏବଂ ତାକୁ କମ୍ପେୟାର କଲେ ତିନିଟା ଦଳ ଭିତରେ, ତିନିଟା ଯେଉଁ ଅଛି ଆମର ସିଷ୍ଟମ ଭିତରେ। ଓକେ, ତ ମୁଁ ଭାବୁଛି ତମେ ପୁରା ସବୁ ଜିନିଷ ଗୁଡ଼ିକ କ୍ଲିଅର ହେଇଯାଇଥିବ। ତ ଏଇ ଭିଡ଼ିଓଟିକୁ ତେବେ ଏଇଠି ରଖିବା।